ଆଜି ଶ୍ରାବଣ ମାସ ଶେଷ ଦିନ ତ ଆମେ ଭାବିଲୁ ବାବାଧାମ ସେଠି ଯିବୁ। ସେଠି ବାବା ଅଛନ୍ତି, ଏମିତିକା ବାବା ଦେ ସେଠି ଆଜିକି 30 ବର୍ଷ ହେଇଗଲାଣି ଗୋଟିଏ ଜାଗାରେ ହିଁ ବସିଛନ୍ତି। ନା ଖିଆ ଅଛି, ନା ପିଆ ଅଛି, ନା ଶୁଆ ଅଛି, ସେମିତି ଗୋଟିଏ ଜାଗାରେ ବସିଛନ୍ତି। ତାଙ୍କ କଥା ଆପଣମାନେ ଯଦି ଶୁଣିବେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଯଦି କେବେ ଆସିବାକୁ ଚାହୁଁଛନ୍ତି ତ ରାୟଗଡ଼ ଆସିବେ। ରାୟଗଡ଼ରେ ବାବାଧାମ ସମସ୍ତେ ଜାଣିଛନ୍ତି। ଆପଣମାନେ ଆସନ୍ତୁ ବାବାଧାମ, ଥରେ ଦେଖନ୍ତୁ ବାବାଙ୍କୁ, ବହୁତ ଆନନ୍ଦ ମିଳିବ। ଆଜି ଆମେ ବି ଯାଇଥିଲୁ, ତ ଆଜି ଆମ ସାଙ୍ଗରେ ବହୁତ ବଡ଼ ଅସୁବିଧା ହେଇଗଲା। କାହିଁକି ନା ଆଜି ଶ୍ରାବଣ ସୋମବାର ଲାଷ୍ଟ, ତ ପ୍ରବଳ ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼। ତ ସେଥିପାଇଁ ଆଜି ଆମେ ବାବାଙ୍କ ଦର୍ଶନ କରିପାରିଲୁନୁ। ସେଠି ଶିବ ଠାକୁର ବି ଅଛନ୍ତି, ତ ଆମେ ଦର୍ଶନ କରିପାରିଲୁନି। ଆପଣ ଦେଖୁଥିବେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ବାବାଧାମଙ୍କ ଠାକୁର ରହୁଛନ୍ତି ସେଠି, ଶିବ ଠାକୁର ରହୁଛନ୍ତି। ତା ଭିତରେ ବାବାଧାମ ବାବା ବି ସେଠି ବସୁଛନ୍ତି। ତ ସେଠି ତା ଭିତରକୁ ଆମେ ଯାଇପାରିଲୁନି, ବହୁତ ଲାଇନ୍ ଦିଆହେଇଛି। ତ ଆମର ଡ୍ୟୁଟି ବି ଥିଲା, ତ ଆମେ ଆଉ ଲାଇନ୍ ଦେଇକି ଠାକୁର ଦର୍ଶନ କରିପାରିଲୁନୁ। ସେଇଟା ବହୁତ ବଡ଼ ଦୁଃଖର କଥା, ଆମକୁ ବହୁତ ଦୁଃଖ ଲାଗିଲା। ତ ଆମେ ଆଜି ଫେରି ଆସିଲୁ ଠାକୁରଙ୍କ କତିରୁ, ଟିକେ ବୁଲାବୁଲି କଲୁ। ତ ବୁଲାବୁଲି କରି କିଛି ଜିନିଷ କିଣାକିଣି କରି ତ ସେଠି ଆମେ ଫେରି ଆସିଲୁ। ଫେରି ଆସିଲା ପରେ ଆମେ ଦେଖିଲୁ ତ ସେଠି କିଛି ଅନ୍ନ ପ୍ରସାଦ ଏମିତି ବଣ୍ଟା ହେଉଥିଲା। ଆମେ ଭାବିଲୁ ଠାକୁର ଦର୍ଶନ ତ ହେଇପାରିଲାନି, ଠିକ୍ ଅଛି, ତ କିଛି ଅନ୍ନ ପ୍ରସାଦ କିଛି ଖାଇଦେବା। ତ ଆମେ ସେଇ ଅନ୍ନପ୍ରସାଦ ଆଡ଼କୁ ଚାଲିଲୁ। ତ ଅନ୍ନପ୍ରସାଦ ଆମେ ଆଣିଲୁ। ସେଠି ସମସ୍ତେ ଦେଖୁଥିବେ ବସୁଛନ୍ତି, ସମସ୍ତେ ଖାଉଛନ୍ତି। ଆଉ ବହୁତ ବଡ଼ ଏରିଆ, ଆଉ ଠାକୁରଙ୍କ ଖାଇବା ବି ବହୁତ ଭଲ ଲାଗିଲା, ଆଉ ବହୁତ ଆନନ୍ଦ ବି ଲାଗିଲା। ଖାଲି ଗୋଟିଏ ଦୁଃଖ କ'ଣ, ତ ଆମେ ଠାକୁର ଦର୍ଶନ କରିପାରୁନୁ, ସେଇଟା ଆମ ପାଇଁ ବହୁତ ବଡ଼ ଦୁଃଖର କଥା। ତ ଲାଷ୍ଟକୁ ଆମେ ପୁଣି ଫେରି ଆସିଲୁ ମନ ଦୁଃଖ କରିକି। ଆଉ ଏଠି ଦେଖନ୍ତୁ ଗୋଟେ ଝିଅଟାକୁ ଏମିତି ଠାକୁରାଣୀ ଲାଗିଛନ୍ତି, ସିଏ ବି ସେମିତି ଠାକୁରାଣୀ ଯାଉଛନ୍ତି। ଆରେ ଲାଷ୍ଟକୁ ଏତିକି କହି ରଖୁଛି।